ମହିଳାଙ୍କୁ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଦୁର୍ବ୍ୟବହାର ଏନେଇ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଗତ 12 ତାରିଖରେ ବାଣପୁର ବ୍ଲକ ନନ୍ଦପୁର ପଞ୍ଚାୟତର ମେଘାମ୍ବରୀ ମନ୍ଦିର କଲ୍ୟାଣ ମଣ୍ଡପରେ ଚିଲିକା ବିଧାୟକ ଏକ ରାଜନୈତିକ ସଭା କରିଥିଲେ। ଏ ସଭାରେ ବିଧାୟକଙ୍କୁ ଜଣେ ମହିଳା ପ୍ରଶ୍ନ କରିବାକୁ ଚାହିଁବାରୁ ଚିହିଁକି ଉଠି ତାଙ୍କୁ ଦୁର୍ବ୍ୟବହାର କରିଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ। ଏପରିକି ସମ୍ପୃକ୍ତ ମହିଳାଙ୍କୁ ଇଚ୍ଛା ହେଲେ ବସ ନହେଲେ ପଳାଅ ବୋଲି କହିଥିବା ଭାଇରାଲ ଭିଡ଼ିଓରେ ମଧ୍ୟ ଦେଖିବାକୁ ମିଳିଛି। ଏପରିକି ଏହି ଭିଡ଼ିଓ ଉତ୍ତୋଳନ କରିଥିବା ଜଣେ ଲୋକଙ୍କ ମୋବାଇଲ ବିଧାୟକ ଛଡ଼ାଇ ନେଇଥିବାର ଭିଡ଼ିଓ ମଧ୍ୟ ରହିଛି। ସେପଟେ ଏନେଇ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମହିଳାଙ୍କୁ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଦୁର୍ବ୍ୟବହାର ଏନେଇ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହା ଆପଣ ମଧ୍ୟ ଦେଖିପାରୁଛନ୍ତି ସେ ଭିଡ଼ିଓ। ଏବେ ଗତ 12 ତାରିଖରେ ବାଣପୁର ବ୍ଲକ ନନ୍ଦପୁର ପଞ୍ଚାୟତର ମେଘାମ୍ବରୀ ମନ୍ଦିର କଲ୍ୟାଣ ମଣ୍ଡପରେ ଚିଲିକା ବିଧାୟକ ଏକ ରାଜନୈତିକ ସଭା କରିଥିଲେ। ସେ ସଭାରେ ବିଧାୟକଙ୍କୁ ଜଣେ ମହିଳା ପ୍ରଶ୍ନ କରିବାକୁ ଚାହିଁବାରୁ ଚିହିଁକି ଉଠି ତାଙ୍କୁ ଦୁର୍ବ୍ୟବହାର କରିଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ। ଏପରିକି ସମ୍ପୃକ୍ତ ମହିଳାଙ୍କୁ ଇଚ୍ଛା ହେଲେ ବସ ନହେଲେ ପଳାଅ ବୋଲି କହିଥିବା ଭାଇରାଲ ଭିଡ଼ିଓରେ ମଧ୍ୟ ଦେଖିବାକୁ ମିଳିଛି। ଏପରିକି ଏହି ଭିଡ଼ିଓ ଉତ୍ତୋଳନ କରିଥିବା ଜଣେ ଲୋକଙ୍କର ମୋବାଇଲ ବିଧାୟକ ଛଡ଼ାଇ ନେଇଥିବାର ଭିଡ଼ିଓ ମଧ୍ୟ ରହିଛି। ସେପଟେ ଏନେଇ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୋଟ ଦେଇଛ ବୋଲି ମା ଭଉଣୀ ନ ବୋଲି ହେଲା, ଭୋଟ ଦେଇଛ ବୋଲି କ'ଣ ମୁଁ ପ୍ୟାଣ୍ଟ ସାର୍ଟ କରିଦେବ?